ସମସ୍ତେ ପଚାରନ୍ତି ଗଞ୍ଜାମରେ ଏମିତି କ'ଣ ଅଛି। ଆଚ୍ଛା, ତେବେ ଜାଣିବା ଗଞ୍ଜାମରେ କ'ଣ ଅଛି। ଏଠାରେ ସକାଳେ ଗୋପାଳପୁରର ଆକାଶ ଛାତିରେ ସୂର୍ଯ୍ୟ ଆଖି ଖୋଲେ, ଆଉ ସନ୍ଧ୍ୟାରେ ଋଷିକୁଲ୍ୟା ନଦୀର ବକ୍ଷରୁ ହାତ ହଲେଇ ବିଦାୟ ନିଏ। ଆଠଗଡ଼ ମାଟିର ସବୁଜିମା ସହ ମୟୂରମାନଙ୍କ ଗୀତ ଭିତରେ ଉଙ୍କି ମାରେ 300 ବର୍ଷ ତଳର ଐତିହ୍ୟ। ସେଠାରେ ଲୁଚିଛି ଜଗନ୍ନାଥ ମନ୍ଦିରର କିମ୍ବଦନ୍ତୀ। ନିର୍ମଳ ଝରରେ ଗଛଲତା ବି କଥା କୁହନ୍ତି, ଆଉ ପକ୍ଷୀମାନେ ନିଜ ନିର୍ମଳ ପ୍ରେମର ପରିଚୟ ଦେଇଥାନ୍ତି। ସୋରଡ଼ାର ଡ୍ୟାମ୍ ପାଖ ମନ୍ଦିର ଓ ତା ସହ ବୁଦ୍ଧ ଖୋଲର ଚିର ସୁନ୍ଦରତା ଅହରହ ମନକୁ କିଣିନିଏ।